ବୋତଲ ଭିତରେ ଡଙ୍ଗା। ବିଭିନ୍ନ ରଙ୍ଗ ଏବଂ ଗ୍ଲିଟରରେ ବେଶ ଆକର୍ଷଣୀୟ ଦିଶୁଛି। 375 ml ବୋତଲ ଭିତରେ ତିଆରି ହୋଇଛି ଏହି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା, ଯାହାକୁ ତିଆରି କରିଛନ୍ତି ଏଲ୍ ଈଶ୍ୱର ରାଓ। ସୂକ୍ଷ୍ମ ଶିଳ୍ପୀ ଭାବେ ବେଶ ଜଣାଶୁଣା ଏଲ୍ ଈଶ୍ୱର ପୁରୀ ଜିଲ୍ଲାର ଗୋପୀନାଥପୁର ସ୍ଥିତ ହାଟବଜାର ନିକଟରେ ରୁହନ୍ତି। ଏଲ୍ ଈଶ୍ୱର ନିଜ ହାତର ଜାଦୁରେ ସେପରି ସୂକ୍ଷ୍ମ କଳାକୃତିଗୁଡ଼ିକ ତିଆରି କରନ୍ତି। ଏହା ପୂର୍ବରୁ ଅନେକ ସୂକ୍ଷ୍ମ ଚିତ୍ରକଳା ତିଆରି କରି ସେ ପ୍ରଶଂସା ସାଉଁଟିଛନ୍ତି। ଏବେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସେ ତିଆରି କରିଛନ୍ତି ଡଙ୍ଗା, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଛି। 375 ml କାଚ ବୋତଲ ଭିତରେ ଏହି ଡଙ୍ଗାର ଉଚ୍ଚତା ରହିଛି 2.5 ଇଞ୍ଚ ଏବଂ ଲମ୍ବ ରହିଛି 3.5 ଇଞ୍ଚ। ଏହି ଡଙ୍ଗା ଗ୍ଲିଟର ପେପର ଏବଂ ତୁଳାରେ ତିଆରି ହୋଇଛି। ଏହି ଶିଳ୍ପୀ ଜଣକ ଏକ ଛୋଟ ଲୁହାବାଡ଼ି ସାହାଯ୍ୟରେ ଏହାକୁ ରଙ୍ଗ ଦେଇ ତିଆରି କରିଥିଲେ। ଏହି ଡଙ୍ଗା ତିଆରି କରିବାକୁ ତାଙ୍କୁ 3 ଦିନ ସମୟ ଲାଗିଥିଲା। ଖୁବ୍ ସୁନ୍ଦର ଭାବେ ସେ ଏହାକୁ ସଜାଇ ଆକର୍ଷଣୀୟ କରିଥିଲେ। ଏହି ଶିଳ୍ପୀ ଜଣକ ଏହି ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇଛନ୍ତି। 375 ml ବୋତଲ ଭିତରେ ଗୋଟେ 2.5 ଇଞ୍ଚ ହାଇଟ୍ ଆଉ 3.5 ଇଞ୍ଚର ଗୋଟେ ଡଙ୍ଗାଟା ତିଆରି କରିଥିଲି। ଏଇଟା ବି ଗ୍ଲିଟର ପେପର ଆଉ କଟନରେ ତିଆରି ହୋଇଛି। ଆଉ ଏ କାମ କରିବା ପାଇଁ ମୋତେ 3 ଦିନ ସମୟ ଲାଗିଲା। ଆଉ ମୁଁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ କଳା ମାଧ୍ୟମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତେ ଆପଣମାନେ ଯେତେବେଳେ ଡଙ୍ଗା ଛାଡ଼ିକି ଯିବେ ଟିକେ ଦେଖିକି ଯତ୍ନ ନେଇକି ଛାଡ଼ିବେ। ଶିଳ୍ପୀଙ୍କର ଏପରି ଚିତ୍ରକଳା ନିଶ୍ଚିତ ଭାବେ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8:00ରେ।